ଯେତେବେଳେ ଟିକେଟ୍ ମିଳିଲା ସେତେବେଳେ ଆପଣ କନଫିଡେନ୍ସ ଥିଲେ ଯେ ଏଥର ଇଲେକ୍ସନ୍ ମୁଁ ସିଓର ଜିତୁଛି ବୋଲି? ନା, କିଛି ତ ଗୋଟେ ଲୋକଙ୍କ ପାଇଁ କରିକି ହିଁ ଯିବା, ଆସିଛେ ଯେତେବେଳେ ଯିବାଟା ତ ସୁନିଶ୍ଚିତ, କିନ୍ତୁ ଲୋକଙ୍କ ପାଇଁ କିଛି ଗୋଟେ କରିବା। ବା ସରକାରଙ୍କର ଯେ କେଉଁ କେଉଁ ଯୋଜନାରୁ ଲକ୍ଷ୍ମୀପୁର ବାସିନ୍ଦା ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି? ସେଠି ଖଣି ଖାଦାନ ହେଉଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଖାଦାନ ହେଉଛି। ସରକାର ସେଇ ଖଣି ଖାଦାନରୁ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ କମାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ଡେଭଲପମେଣ୍ଟ ପାଇଁ କେବେ ଚିନ୍ତା କଲେ ନାହିଁ। କିନ୍ତୁ ଆଜି ବି ଏମିତି ଗାଁ ଅଛି ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ କ'ଣ ଜାଣିନାହାନ୍ତି, ଟିଭି କ'ଣ ଜାଣିନାହାନ୍ତି, ଏମିତି ଅବ୍ୟବସ୍ଥା ଭିତରେ ଲୋକ ଜଳୁଛନ୍ତି। ପାନୀୟ ଜଳ ସମସ୍ୟା, ଲୋକମାନେ କିଏ 5 କିଲୋମିଟର ଯାଉଛି, କିଏ 10 କିଲୋମିଟର ଚାଲିକି ଯାଉଛି, ମୁଣ୍ଡରେ ଗରା ଥୋଇ ଉଦୁଦିଆ ଖରା ଟାଇମ୍ରେ ଲୋକମାନେ ଯାଆନ୍ତି ଲକ୍ଷ୍ମୀପୁର, ଏଇଟା କ'ଣ ସତ ଘଟଣା? ହଜାର ସଂଖ୍ୟକ ଗାଁ ଥିବ ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହେଇପାରିଲା ନାହିଁ। ଦକ୍ଷିଣ ଓଡ଼ିଶାବାସୀ ଏତେ ଭଲ ପାଇବାର କାରଣ କ'ଣ ଜାତୀୟ କଂଗ୍ରେସ? ଦକ୍ଷିଣ ଓଡ଼ିଶାର ଆଜି 7ଟା MLA କଂଗ୍ରେସରୁ ବିଜୟ ଲାଭ କରିପାରିଛନ୍ତି। ମଧ୍ୟାହ୍ନ ଭୋଜନ ଥାଳି ଧରି ଯିଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ଦେଖେଇକି ସିଧା କମ୍ପ୍ଲେନ୍ କରୁଛନ୍ତି ଖାଦ୍ୟର ମାନ ବିଷୟରେ। ପିଲାଙ୍କର ପଇସାକୁ ସେମାନେ ପ୍ରଲୋଭନରେ ପଡ଼ି ପିଲାଙ୍କର ପଇସାକୁ ହରିଲୁଟ୍ କରୁଛନ୍ତି। ସେଇ ପିଲାର ଖାଇବା ଯଦି ସିଝି ନଥିବ, ସେଇ ପିଲାକୁ ଯଦି ପାଣିଆ ଡାଲି ଦିଆଯିବ, ସେ ପିଲା ଖାଇବ କ'ଣ? ସେ ପିଲା ହଜମ କ'ଣ କରିପାରିବ? ଏକା ସାଙ୍ଗରେ ଆପଣ ମଧ୍ୟ ଜିତିଲେ ବିଧାନସଭା ବସିଲେ, ଫାଷ୍ଟ ବଲ୍ ଡାଇରେକ୍ଟ ଛକା, ଆଗରୁ ପ୍ରାକ୍ଟିସ୍ କରିଥିଲେ? ଆମର ଧୈର୍ଯ୍ୟ, ଆମର ସାହସ, ଆମର କାର୍ଯ୍ୟ କରିବାର ତରିକା ହିଁ ଆମକୁ ଆଗକୁ ନେବ।